ଜୟ ଜଗନ୍ନାଥ। ଆଜି ମୁଁ କହିବି ବାତ ରୋଗର ଘରୋଇ ଉପଚାର। ଏଇଟା ସମସ୍ତଙ୍କୁ ବି ସେୟାର କରନ୍ତୁ, ଯେଉଁମାନେ ଜାଣିନାହାନ୍ତି, ଯାହା ପାଖରେ ବି ପହଞ୍ଚୁଛି ସମସ୍ତଙ୍କୁ ଜଣାନ୍ତୁ। ଅଧିକ ମାତ୍ରାରେ ସେୟାର ହେବା ଦ୍ୱାରା ସମସ୍ତଙ୍କ ପାଖରେ ଏ ପ୍ରତିକାରଟା ପହଞ୍ଚି ପାରିବ। ଆଉ ଏଇଟା ଆ ପାଇଁ ଆପଣମାନେ ଜାଣୁଥିବେ, ବାତ ରୋଗର କୌଣସି ମେଡ଼ିସିନ ନାହିଁ, କିନ୍ତୁ ଏଇଟା ଯଦି ଆପଣ କଣ୍ଟିନ୍ୟୁ କରିବେ, ଆପଣଙ୍କ ବାତ ରୋଗ ବି ଆସ୍ତେ ଆସ୍ତେ ଦୂରେଇ ଯିବ। ଏଇଟା ସମସ୍ତେ ବି ସକ୍ସେସ୍ ପାଇଛନ୍ତି। ଆପଣ କ'ଣ କରିବେ ନା, ଆପଣ ହେଉଛି 7ଟି ଗଙ୍ଗଶିଉଳି ପତ୍ର, ଆପଣ ଘର ବଗିଚାରେ ଥିବ ଗଙ୍ଗଶିଉଳି ପତ୍ର କି ପାଖାପାଖି କେଉଁଠି ଥିବ, 7ଟି ଗଙ୍ଗଶିଉଳି ପତ୍ର ଆଣିବେ ଆଉ 7ଟି ଗୋଲମରିଚ, ଆଉ ପ୍ରତିଦିନ ସକାଳୁ ତାକୁ ମିଶ୍ରିତ କରି ବାଟିକିରି ତା ରସକୁ ପ୍ରତିଦିନ ସକାଳୁ ଖାଲି ପେଟରେ ହେଉଛି ସେବନ କରନ୍ତୁ। ଦେଖିବେ ଆପଣଙ୍କର ହେଉଛି ବାତ ରୋଗ ଆସ୍ତେ ଆସ୍ତେ ଦୂର ହେଇଯିବ। ଏଇଟା ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ବି ଜାଣିବା ନିହାତି ଦରକାର। ଆଉ ଏଇଟା ସେୟାର କରିବା ଦ୍ୱାରା ଆପଣଙ୍କର ବି ମଙ୍ଗଳ ହେବ, କାହିଁକିନା ଆପଣ କାହାର ଗୋଟେ ଉପକାର କରୁଛନ୍ତି। ଏଇ ଛୋଟିଆ ଛୋଟିଆ ପ୍ରତିକାର ମାନନ୍ତୁ, ଆପଣଙ୍କର ସୁଖମୟ ଜୀବନ ସୁଖମୟ ହେବ।